ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟ୍ରିକ୍ସ ସେୟାର କରିଛି। ତ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସୁନ୍ଦର ପ୍ୟାକ୍ ଆପଣ ପ୍ରସ୍ତୁତ କିଭଳି ଭାବରେ କରିପାରିବେ ଦେଖନ୍ତୁ। ସେଥିପାଇଁ ଆମର କ'ଣ ଦରକାର ନା, ଗୋଟେ ଟମାଟୋ ନେଇଯିବେ। ଟମାଟୋକୁ ଭଲ ଭାବରେ ଧୋଇକି ନେଇଯିବେ। ଆଉ ଟମାଟୋ ତାକୁ କ'ଣ କରିବା ନା, ଟମାଟୋକୁ କାଟି ନେଇ ତା ରସଟି ହିଁ ଆମର ଦରକାର। ଦେଖନ୍ତୁ ଟମାଟୋ ରସ କିଛି ନେଇଯିବେ। ଆଉ ସେଥିରେ କ'ଣ ଆପଣ ମିକ୍ସ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଥିରେ ଆପଣ ଟମାଟୋ ପୁରା ଟମାଟୋଟା ଗୋଟେ ଫାଳର ରଖିବେନି, ପୁରା ସମ୍ପୂର୍ଣ୍ଣ ଆମର ଏଠୁ ଗୋଟେ ଟମାଟୋ ଦରକାର। ତ ଆପଣମାନେ ଗୋଟେ ଟମାଟୋ ନେଇଯିବେ। ଦେଖନ୍ତୁ ଆମ ରୋଷେଇ ଘରେ ତ ଟମାଟୋ ଆଭେଲେବଲ୍ ରହୁଥିବ। ପ୍ରତ୍ୟେକ ଗୃହିଣୀମାନେ ଯେଉଁମାନେ ଘରେ ରହୁଛନ୍ତି ସେମାନେ ସବୁ ଘରର ତ ଦାୟିତ୍ୱ ସମ୍ଭାଳୁଛନ୍ତି। ତା ସହିତ ମଧ୍ୟ ଆମ ସ୍କିନ୍ର ଟିକିଏ କେୟାର୍ ନେବା ନିହାତି ଆବଶ୍ୟକ, ଅତି ସହଜରେ, ଯେଉଁଟାକି ଆମର ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ସେଇଥିରେ ଆପଣମାନେ ଯେଉଁମାନେ ରୋଷେଇ କରୁଛନ୍ତି ସବୁବେଳେ, ସେଇଥିରେ ଟିକିଏ ଗୋଟେ ଟମାଟୋ ବାହାର କରିନିଅନ୍ତୁ। ଆଉ ତା ସହିତ ଆଉ କିଛି ଜିନିଷ ଆଡ୍ କରିଦିଅନ୍ତୁ। ବାସ୍ ଏକ ସୁନ୍ଦର ଗୋଟେ ପ୍ୟାକ୍ ପ୍ରସ୍ତୁତ କରି ଆଉ ଫେସ୍ରେ ଲଗାନ୍ତୁ। ଦେଖନ୍ତୁ ଏଇଠି କ'ଣ ମୁଁ ନେଇଯାଇଛି ନା, ଚାଉଳ ଗୁଣ୍ଡ। ଏଇଠି ଆପଣମାନେ ଯେତେବେଳେ ଚାଉଳ ଯେଉଁ ପିଠା କରିବା ପାଇଁ ଚାଉଳ କରୁଛନ୍ତି, ସେ ଚାଉଳରୁ ରଖିଦିଅନ୍ତୁ କିଛି। ବହୁତ ଚାଉଳ ଗୁଣ୍ଡ ବହୁତ ଆମର ବେନିଫିଟ୍ ହୋଇଥାଏ ଆମ ଫେସ୍ ପାଇଁ। ଏଠି ଚାଉଳ ଗୁଣ୍ଡ ଗୋଟେ ଚାମଚ ନେଇଯିବେ, ତା ସହିତ କିଛି ଆଲୋଭେରା ଜେଲ୍ ଆଡ୍ କରିଦେବେ। ମୁଁ ଏଠି ନେଇଯାଇଛି କିଣା ଆଲୋଭେରା ଜେଲ୍, ଆପଣମାନଙ୍କ ପାଖରେ ଥିଲେ, ଆପଣମାନେ ପ୍ରସ୍ତୁତ କରିଥିଲେ ସେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ସେଥିରେ ଆଉ କ'ଣ ମିକ୍ସ କରିବେ ନା, କିଛି ରୋଜ୍ ୱାଟର୍, ଗୋଲାପ ଜଳ ଯେଉଁ ଆପଣମାନେ ଡେଲି ୟୁଜ୍ କରୁଥିବେ ସେ ଗୋଲାପ ଜଳ କିଛି ମିଶାଇଦେବେ। ଦେଖନ୍ତୁ ଏଇଠି ଭଲ ଭାବରେ ଏଇ ପ୍ୟାକ୍ଟିକୁ ଆମର ଭଲ ଭାବରେ ଗୋଳାଇଦେବେ, ଯେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏହାକୁ ଯଦି ଭଲ ଭାବରେ ମିକ୍ସ ନ କରିବା ଇଏ ହେବନି, ଇଏ କାହିଁକିନା ଆମର ଗୋଟେ ସୁନ୍ଦର ପେଷ୍ଟ ହେବା ଦରକାର। ଏଇଠି ଦେଖନ୍ତୁ ଭଲ ଭାବରେ ଏମିତି ମିଶାଇଦେବେ। ଦେଖନ୍ତୁ ଏଇ ପ୍ୟାକ୍ଟି ଆପଣମାନେ ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ଗୃହିଣୀ ଅଛନ୍ତି, କିମ୍ବା ଯେଉଁମାନେ ମଧ୍ୟ ଘରେ ଲେଡ଼ିଜ୍ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ପ୍ୟାକ୍ ଦେଖନ୍ତୁ ଯଦି ୟୁଜ୍ କରୁଛନ୍ତି। ଆପଣଙ୍କୁ ପାର୍ଲର୍କୁ ମଧ୍ୟ ଯିବାକୁ ପଡ଼ିବନି, ଏହାର ଏତେ ସୁନ୍ଦର ଆପଣଙ୍କ ଫେସ୍ ଗ୍ଲେଜ୍ କରିବ, କେତେ ଗ୍ଲୋ କରିବ, ପୁରା ଭିଡ଼ିଓ ଦେଖନ୍ତୁ। ଏଇଟା ତ କେମିତି ପ୍ରସ୍ତୁତ କରିବେ ମୁଁ ଏଇ ବତେଇଲି, ଆଗକୁ ମଧ୍ୟ ବତାଉଛି ଆପଣ ଏହାକୁ କେମିତି ୟୁଜ୍ କରିବେ, ଏହାର ଲଗାଇବାର ମଧ୍ୟ ପ୍ରୋସେସ୍ ଅଛି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ ଏଇଭଳି ହିଁ କିଛି ଭଲ ଭାବରେ ଏହାକୁ ମିକ୍ସ କରିକି ରଖିଦେବେ। ତା ସହିତ ଆପଣମାନେ ଆଉ ଗୋଟେ କ'ଣ ୟା ସହିତ ଗୋଟେ ଜିନିଷ ଆମେ ମିଶାଇବା ନା, ମିଶାଇବାନି, ଆଉ ଗୋଟେ ଜିନିଷର ଆବଶ୍ୟକ ଅଛି କ'ଣ ନା, ସେଇଟା ହେଉଛି କ୍ଷୀର। ଆପଣମାନେ କିଛି କ୍ଷୀର ଏଠି ଦେଖିପାରୁଥିବେ, କିଛି କ୍ଷୀର ମୁଁ ନେଇଯାଇଛି। ଏ କ୍ଷୀରକୁ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି, ମୋ ନିଜ ଫେସ୍ରେ ମୁଁ ୟୁଜ୍ କରି ଦେଖାଉଛି ଏ କ୍ଷୀରକୁ ଆପଣମାନେ କେମିତି ଲଗାଇବେ। ଦେଖନ୍ତୁ ଆପଣ ୱିକ୍ଲି ଏଇଟାକୁ ଦୁଇଥର ଯଦି ଫଲୋ ମାନେ କରୁଛନ୍ତି, କେତେ ସୁନ୍ଦର ୟା ରେଜଲ୍ଟ ଆପଣମାନେ ନିଜେ ବି ଆମେ ଇମାଜିନ୍ କରିପାରିବେନି। ଏଇଠି ଦେଖିପାରୁଥିବେ ମୋ ଫେସ୍ରେ କୌଣସି ବି ଲଗାଇବା ପୂର୍ବରୁ ମନେ ରଖିଥିବେ, କୌଣସି ଫେସ୍ରେ ମେକଅପ୍ ଥିବା ନଥିବ ଯେମିତି। ବାସ୍ ଏଇଠି ମୋର ଟିକେ ଲିପଷ୍ଟିକ୍ ଲାଗିଥିଲା, ମୁଁ ମୋ ଲିପଷ୍ଟିକ୍ ରିମୁଭ୍ କରିନେଉଛି ଭେସଲିନ୍ ଦ୍ୱାରା। ୟା ପୂର୍ବରୁ ତ ମଧ୍ୟ ମୁଁ ଭେସଲିନ୍ରେ ଭିଡ଼ିଓ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ ଭେସଲିନ୍ରେ ଆମେ କେତେ ପ୍ରକାରର ବେନିଫିଟ୍ ପାଇପାରିବା। ଦେଖିପାରୁଥିବେ ଯେଉଁ କ୍ଷୀର ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେ କ୍ଷୀରଟି ବର୍ତ୍ତମାନ ମୁଁ କ'ଣ କରିବି ନା, କ୍ଷୀରରେ ମୁଁ ମୋ ମୁହଁକୁ ପୁରା କ୍ଲେନ୍ସିଂ କରିବି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଯେତେ ପାର୍ଲର୍ରେ ଯାଉଛନ୍ତି, ଫେସିଆଲ୍ ଫେସିଆଲ୍ କରୁଛନ୍ତି, ତ ସେମାନେ ପ୍ରଥମେ କ୍ଲେନ୍ସିଂ କରନ୍ତି। ସେଇ ଯେଉଁ କ୍ଲେନ୍ସିଂଟି କରନ୍ତି, ପ୍ରତ୍ୟେକ କ୍ଲେନ୍ସିଂରେ ଆମର ମିଲ୍କ ଆଡ୍ ହୋଇଥାଏ। ତ ଦେଖନ୍ତୁ ଏଇଠି ଆପଣ ଆମ ଫେସ୍ ପାଇଁ ମିଲ୍କ କ୍ଷୀର ମାନେ ଏତେ କ୍ଷୀର ଏତେ ସୌନ୍ଦର୍ଯ୍ୟ ଆମ ଫେସ୍ ଆଣିଦେବ କ୍ଷୀର, ଆପଣମାନେ ଇମାଜିନ୍ ବି କରିପାରିବେନି। କ୍ଷୀର ଗୋଟେ ବହୁତ ସୁନ୍ଦର ଜିନିଷ, କେବଳ ହିଁ କଞ୍ଚା କ୍ଷୀର ମନେ ରଖିଥାନ୍ତୁ, ଏଠି ଗରମ କ୍ଷୀର ନୁହେଁ, ଯେଉଁ କଞ୍ଚା କ୍ଷୀର ନେଇଯିବେ, ତାକୁ ଭଲ ଭାବରେ ଏଇଭଳି କ୍ଲେନ୍ସିଂ କରିଦେବେ। ଦେଖନ୍ତୁ ମୁଁ ଯେଉଁଭଳି ଭାବରେ କରୁଛି ଏଇଭଳି କ୍ଲେନ୍ସିଂ ଆପଣ 2-3 ମିନିଟ୍ ଭଲ ଭାବରେ କ୍ଲେନ୍ସିଂ କରିନେବେ। କ୍ଲେନ୍ସିଂ କରିଥିଲେ କ'ଣ ହୋଇଥାଏ ନା, ଆମ ମୁହଁରେ ଆମ ଫେସ୍ରେ ଯେଉଁ ଧୂଳି ମଳି ଡଷ୍ଟ ଯାହା ବି ସବୁ ଥିବ, ଆମେ କ୍ଲେନ୍ସିଂ କରି ତାକୁ ଭଲ ଭାବରେ ଆଗେ ଫେସ୍ରୁ ହଟାଇଦେବା। କ'ଣ ନହେଲେ କ'ଣ ହେବ ନା, ଆମେ ଯେକୌଣସି ପ୍ୟାକ୍ ଯେକୌଣସି ବି ଆପଣ ପ୍ୟାକ୍ ଲଗାନ୍ତୁ, କ୍ରିମ୍ ଲଗାନ୍ତୁ, ଯାହା ବି ଲଗାନ୍ତୁ, ତା ପୂର୍ବରୁ ଆମ ମୁହଁକୁ କ୍ଲେନ୍ସିଂ କରିବା ନିହାତି ଆବଶ୍ୟକ। ଭଲ ଭାବରେ ଏହାକୁ କ୍ଲେନ୍ସିଂ କରିନେବେ, ତା'ପରେ ଫେସ୍ଟିକୁ ଧୋଇନେବେ। ଦେଖନ୍ତୁ ଫେସ୍ ଧୋଇ ନେଇଛି, ଫେସ୍ ଧୋଇ ନେଲା ପରେ ଏ ପ୍ୟାକ୍ଟି ଆମେ କିଭଳି ଭାବରେ ୟୁଜ୍ କରିବା, କିଭଳି ଭାବରେ ଲଗାଇବା ପୁରା ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ ଏଇ ପ୍ୟାକ୍ଟିକୁ ଆପଣମାନେ ନେଇଯିବେ, କୌଣସି ବ୍ରଶ୍ର ଆବଶ୍ୟକତା ନାହିଁ, ଆପଣମାନେ ହାତରେ ହିଁ ନେଇଯିବେ ଏଭଳି ପୁରା ଫେସ୍ରେ ଏଇଭଳି ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ପୁରା ଫେସ୍କୁ ତାକୁ ଏଇଭଳି ଛାଡ଼ିଦେବେନି, ମନେ ରଖନ୍ତୁ। ଫେସ୍ଟିକୁ ଭଲ ଭାବରେ ଟିକିଏ ହାତରେ ଆମେ କାହିଁକିନା ଆମର କ୍ଲେନ୍ସିଂ ହୋଇଯାଇଛି, ଏଇ ଯେଉଁ ପ୍ୟାକ୍ଟି ଆମର ସ୍କ୍ରବ୍ ବି କାମ କରିବ, ପ୍ଲସ୍ ପ୍ୟାକ୍ର ବି କାମ କରିବ। ଏଠି ଆମେ ଗୋଟେ କ୍ଲିନ୍ ଅପ୍ ହିଁ ଆମର ଜାଣିବ କରୁଛନ୍ତି। ଏଇଠି ଦେଖନ୍ତୁ ଏଇ ଫେସ୍ଟିକୁ ଏଭଳି ଲଗାଇଦେବେ, ଲଗାଇଦେଲା ପରେ ଆଙ୍ଗୁଳିରେ ଭଲ ଭାବରେ ଆମେ ଯେମିତି ପାର୍ଲର୍ମାନଙ୍କରେ ଯେମିତି ସ୍କ୍ରବ୍ କରିଥାନ୍ତି, ତ ସେଇଭଳି ଭଲ ଭାବରେ ଆମେ କ'ଣ କରିବା ନା, ଆଙ୍ଗୁଳିରେ ତାକୁ ସ୍କ୍ରବ୍ କଲାଭଳି କିମ୍ବା କ୍ଲେନ୍ସିଂ ଯେଉଁଭଳି ଆମେ ଫାଷ୍ଟ କଲି, ସେଇଭଳି ହିଁ ଭଲ ଭାବରେ ଫେସ୍କୁ କରିନେବା। ତାଦ୍ୱାରା କ'ଣ ହେବ ନା, ଆମ ଫେସ୍ରେ ଯେଉଁ ବ୍ଲାକେଟ୍ସ, ହ୍ୱାଇଟେଡ଼୍ସ, ଯେଉଁ ଡେଡ଼୍ ସ୍କିନ୍ ଯାହା ବି ଥିବ ସବୁ ରିମୁଭ୍ ହୋଇଯିବ। କେତେ ସୁନ୍ଦର ୟାର ରେଜଲ୍ଟ ଆପଣମାନେ ଯଦି ରେଗୁଲାରଲି ୱିକ୍ଲି 2-3 ଥର କରୁଛନ୍ତି, ଆପଣମାନେ ଦେଖିବେ ଆପଣଙ୍କ
ଫେସ୍ କେତେ ସୁନ୍ଦର ଗ୍ଲୋ କରିବ, କେତେ ଚିକିଣିଆ ଦେଖାହେବ, ସମସ୍ତେ ଆପଣମାନଙ୍କୁ ପଚାରିବେ ଫେସ୍ରେ ତୁମେ କ'ଣ ଲଗେଇଛ ବା କ'ଣ ୟୁଜ୍ କରୁଛ, ସମସ୍ତେ ପଚାରିବେ। କୌଣସି ବି କ୍ରିମ୍ର ଆବଶ୍ୟକତା ନାହିଁ, ବାସ୍ ଟିକିଏ ଟାଇମ୍ ହିଁ ବାହାର କଲେ ଆମର ହେଇଯିବ। ଘରେ ତ ସବୁ ଜିନିଷରେ ଆଭେଲେବୁଲ୍ ରହୁଥିବ, ଯଦି ଆପଣମାନଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ କିଣା, ଆପଣମାନେ ଘରେ ଯେଉଁ ଗଛ ଆମର ଲଗେ ଆଲୋଭେରା ଜେଲ୍ ଯେଉଁଟା ଘିକୁଆରୀ କୁହନ୍ତି, ସେଇ ଗଛ ଯଦି ଅଛି ବି ସେଇ ଗଛ ଆଣିକି ଆଲୋଭେରା ଜେଲ୍, ସେଇ ତା ଜେଲ୍କୁ ମଧ୍ୟ ଆଲୋଭେରା ଜେଲ୍ ଭାବେ ୟୁଜ୍ କରିପାରିବେ, କୌଣସି ବି ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। ଏଇଠି ଦେଖିପାରୁଥିବେ ମୁଁ ଯେଉଁଭଳି ଭାବେ ଏଇଠି ଫେସ୍ ପ୍ୟାକ୍ଟିକୁ ଲଗେଇ ଦେଇକି ଏଭଳି କରିବେ। ତାପରେ କ'ଣ କରିବେ ନା, ଆପଣ ଏଇ ପ୍ୟାକ୍ଟି ଏଇଭଳି 2-3 ମିନିଟ୍ ଭଲ ଭାବରେ ଏଭଳି ସ୍କ୍ରବିଂ କରିନେବେ, ଆଉ ସେଇ ପ୍ୟାକ୍କୁ ଟିକିଏ ତାପରେ ଆଉ ଟିକିଏ ଲଗେଇଦେବେ ଫେସ୍ରେ, ଲଗେଇ ତାକୁ ଅଧିକ ଟାଇମ୍ ବି ମନେ ରଖିଥାନ୍ତି, 3-4 ମିନିଟ୍ ମାତ୍ର ଛାଡ଼ିବ, ଅଧିକ ଟାଇମ୍କୁ ଛାଡ଼ିବେନି। ଇଏ କ'ଣ ଆମର ଚାଉଳର ଗୁଣ୍ଡ ନା, ଏଇ ଚାଉଳର ଗୁଣ୍ଡ ଭଲ ଭାବରେ ଆମ ଫେସ୍ର ଯେଉଁ ଧୂଳି ମଳି ବ୍ଲାକେଟ୍ ହ୍ୱାଇଟ୍ ଡେଷ୍ଟ ସ୍କିନ୍ ସବୁ ବାହାର କରିଦେବ ଚାଉଳ। ଆପଣମାନେ ଜାଣିଥିବେ ଯେଉଁ କୋରିଆନ୍ ଗାର୍ଲ ମାନେ ଯେଉଁ ଅଛନ୍ତି, ସେମାନେ ସବୁଥିରେ ହିଁ ଚାଉଳରେ ଇସ୍ତେମାଲ କରନ୍ତି, ଚାଉଳରେ ବ୍ୟବହାର କରନ୍ତି। ଚାଉଳ ବହୁତ ଆମ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ ଚାଉଳ ଗୁଣ୍ଡ। ବାସ୍ ଏଇଠି ଦେଖିପାରୁଥିବେ ଏଇଠି ମୁଁ ଯେଉଁଭଳି ପୁଣି ପ୍ୟାକ୍ଟିକୁ ଆଉ ଥରେ ଲଗେଇଦେଲି, ଯେଉଁ ବଳକା ରହିଥିବ ପ୍ୟାକ୍ଟି, ଆପଣମାନେ ଏଇଭଳି ପ୍ୟାକ୍ଟିକୁ ଫେସ୍ରେ ଆଉ ଥରେ ଭଲ ଭାବରେ ଲଗେଇଦେବେ, ଆଉ 2-3 ମିନିଟ୍ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ କରିବେ ନା, ଆପଣ ନର୍ମାଲ୍ ପାଣିରେ କୌଣସି ଫେସ୍ ୱାଶ୍ କିମ୍ବା ସୋପ୍ରେ ୟୁଜ୍ କରିବେନି, ନର୍ମାଲ୍ ପାଣିରେ ତାକୁ ୱାଶ୍ କରିନେବେ। ଏଇଠି ଦେଖିପାରୁଥିବେ ମୋ ଫେସ୍କୁ ମୁଁ ୱାଶ୍ କରିସାରିଛି, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ୱିକ୍ଲି 2 ଥର କରନ୍ତୁ, ତା ଦେଖିବେ କେତେ ସୁନ୍ଦର ରେଜଲ୍ଟ। ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଆପଣମାନେ କେମିତି ୟୁଜ୍ କଲେ କି ନାହିଁ। ଆଉ ଦେଖନ୍ତୁ ୟାପରେ ଆପଣ କ'ଣ କରିବେ, ୟାକୁ ଲଗେଇ ସାରିଲା ପରେ ଟିକିଏ ଆଲୋଭେରା ଜେଲ୍, କିମ୍ବା ଆପଣ ଯଦି ଆଲୋଭେରା ଜେଲ୍ ନ ୟୁଜ୍ କରୁଥିବେ ନହେଲେ କୌଣସି ମଶ୍ଚରାଇଜିଂ କ୍ରିମ୍ ଟିକିଏ ହାଲକା ଲଗେଇଦେବେ, ଲଗେଇଦେଇ ତାକୁ ଛାଡ଼ିଦେବେ। ପ୍ରତ୍ୟେକ ଦିନ କରନ୍ତୁ, ଆଉ ମୋଷ୍ଟଲି ରାତିରେ କରିବାକୁ ଏଇ କ୍ରିମ୍ଟିକୁ ଚେଷ୍ଟା କରନ୍ତୁ, କାହିଁକିନା ରାତିରେ ଇଏ ବହୁତ ଭଲ କାମ ଦେବ। ଯେଉଁ ରାତି ଶୋଇଲା ପୂର୍ବରୁ ଯଦି କରୁଛନ୍ତି ଆହୁରି ବଢ଼ିଆ ହେବ, ତା'ପରେ ଆପଣମାନେ ଶୋଇଯିବେ, କୌଣସି ସନ୍ଟ୍ୟାନ୍ ଆପଣଙ୍କ ଫେସ୍ରେ ପଡ଼ିବନି, ବହୁତ ସୁନ୍ଦର ଭାବରେ ଏହାର ରେଜଲ୍ଟ ଦେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ଟିଏ ନିଶ୍ଚୟ କରିବେ।